ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ସ୍ୱାଗତ କରୁଛି ନମିତା ସତ୍ୟ ଟ୍ରୁ ଲଭ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆଉ ଏକ ନୂଆ ବ୍ଲଗ୍ରେ। ଆଉ ମୋର ଆଜି ବ୍ଲଗ୍ ବନେଇବାରୁ ମୁଁ ବହୁତ ଖୁସି ଅଛି, କାହିଁକି ନା ବହୁତ ବର୍ଷର ଆଶା ମୋର ପୂରଣ ହେଉଛି। ଏଇଟା ମୋ ବାପା ଭାଇଙ୍କର ସ୍ୱପ୍ନ ଥିଲା। ମୋ ଭାଇ ଗଲେଣି 2013ରୁ, 12 ବର୍ଷ କମ୍ପ୍ଲିଟ୍, 13ରେ, ମାନେ 13 ବର୍ଷ କମ୍ପ୍ଲିଟ୍ ହେଲାଣି। ତ ସିଏ ବି ଚାହିଁଥିଲେ, ମାନେ ତାଙ୍କର ସ୍ୱପ୍ନ ମୁଁ ପୂରଣ କରିଥାନ୍ତି। 21ରେ ଲାଗିଥିଲି, ତ ସେତେବେଳେ ବାପା ଥିଲେ, ସବୁ ଠିକ୍ ହେଇସାରିଲା, କିନ୍ତୁ ବାପା ପୁଣି ବାପା ଅସୁସ୍ଥ ହଠାତ୍ ହେଲା, ବାପା ଚାଲିଗଲେ। ସେଦିନଠୁ ମୁଁ ସେ ତାଙ୍କର ଦୁଇ ଜଣଙ୍କ ସ୍ୱପ୍ନ ପୂରଣ କରିପାରିନଥିଲି। କିନ୍ତୁ ଯାହା ହଉ, ଜଗନ୍ନାଥଙ୍କ ଆଶୀର୍ବାଦରୁ 2025ରେ ଜାନୁଆରୀ 20 ତାରିଖରେ ମୁଁ ମୋ ବାପା ଭାଇଙ୍କର ସ୍ୱପ୍ନ ପୂରଣ କରୁଛି। କାଳିଆ ଠାକୁରଙ୍କର ଦୟାରୁ କାଳିଆ ଠାକୁର ଆମ ଘରକୁ ଆସୁଛନ୍ତି ଆଉ ସେଇଥିପାଇଁ ମୁଁ ବହୁତ ଖୁସି। ଜୀବନରେ ଯାହା ହଉ, ଯାହା ଭାବିଥିଲି, ସେମାନେ ତ ନାହାନ୍ତି ଏବେ, ମାନେ ଜଗନ୍ନାଥଙ୍କ ପାଖରେ ଅଛନ୍ତି। ହୁଏତ ତାଙ୍କ ଆତ୍ମା ହେଲେ ଜାଣିବ ଯେ ମୋ ଭାଇର ମୁଁ ଗୋଟେ ଛୋଟ ଭଉଣୀ, ମୋ ବାପାଙ୍କର ମୁଁ ସାନ ଝିଅ, କିଛି ମାତ୍ରାରେ ତାଙ୍କ ସ୍ୱପ୍ନକୁ ମୁଁ ପୂରଣ କଲି। ଆଗକୁ ବି ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ସେତିକି ଥାଉ, ମୋ ଭାଇର ମୋ ବାପାଙ୍କର ଗୋଟି ଗୋଟି ସ୍ୱପ୍ନ ମୁଁ ପୂରଣ କରିପାରେ, ସେତିକିରେ ନିଜକୁ ଧନ୍ୟ ମନେ କରିବି। ଆଉ ସେଇ ଖୁସିରେ ଆଜିଠୁ ଆମେ ମାର୍କେଟିଂ ଷ୍ଟାର୍ଟ କଲୁ ଆଉ ଏବେ ମାର୍କେଟ ଯିବୁ। ମୁଁ ଗାଁକୁ ଯାଇଥିଲି, ଆଜି ଆସିଲି, ସେଠି ଟିକେ କାମ ଠିକ୍ କରିକି ଆସିଲି। ଆସିକି ଆଜି ଏବେ ସେ ନଥିଲେ ଘରେ, ଏବେ ଡ୍ୟୁଟିରେ ଆସିଲେ, ଡ୍ୟୁଟିରୁ ଆସିଲୁ, ଆମେ ରେଡ଼ି ହେଇଛୁ, ଏବେ ମାର୍କେଟ ଯିବୁ। ଆସିଲେ ଦେଖିବା ମୁଁ କ'ଣ ଆଣିଲି ଆଜି ମାର୍କେଟିଂରୁ। ଆଉ କାଲି ତାଙ୍କର ଡ୍ୟୁଟି ଅଫ୍ ଅଛି, କାଲି ପୁଣି ମାର୍କେଟିଂ ହେବ ପୂଜା ସାମଗ୍ରୀର। ଦେଖନ୍ତୁ ଆଜି ମୁଁ କ'ଣ ମାର୍କେଟିଂରୁ ଆଣିଲି।